ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ହିରୋଙ୍କ ଖରାପ ଗୁଣ ବଖାଣିଲେ ସୁନ୍ଦରୀ ଶିବାନୀ। ତେବେ ହିରୋମାନଙ୍କର କ'ଣ ଖରାପ ଗୁଣ ବଖାଣିଲେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହେଉଥିବା ଟକ୍ ଶୋ ସିକ୍ରେଟ୍ ଷ୍ଟୋରେଜ୍ ଅଫ୍ ସେଲିବ୍ରିଟିକୁ ନିକଟରେ ଆସିଥିଲେ ହଲିଉଡ୍ ଅଭିନେତ୍ରୀ ଶିବାନୀ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ଚାରିଜଣ ହିରୋଙ୍କର ଉଭୟ ଭଲ ଓ ଖରାପ ଗୁଣ ବିଷୟରେ ପଚରାଯାଇଥିଲା, ଆଉ ଶିବାନୀ ବେଶ୍ ସ୍ପଷ୍ଟ ଭାବରେ ତାଙ୍କର ମତାମତ ରଖିଥିଲେ। ଚକୋଲେଟ୍ ବଏ ବାବୁସାନଙ୍କୁ ନେଇ ସେ କହିଥିଲେ ଯେ ତାଙ୍କ କାମ କରିବାର ଶୈଳୀ ବହୁତ ବଢ଼ିଆ, କିନ୍ତୁ ସେ ଆଜିକାଲି ଟିକେ ବେଶୀ ବଡି ବନେଇବା ଉପରେ ଧ୍ୟାନ ଦେଉଛନ୍ତି, ବଡି ବିଲ୍ଡିଂ ପାଇଁ ଏତେ ବି ଚିନ୍ତା କରିବା କଥା ନୁହଁ। ସେହିପରି ଅନୁଭବ ମହାନ୍ତିଙ୍କୁ ନେଇ ଶିବାନୀ କହିଥିଲେ ଯେ ସେ ଲୋକମାନଙ୍କର ବହୁତ ଯତ୍ନ ନିଅନ୍ତି, କିନ୍ତୁ ସେ ଟିକେ ଶାନ୍ତ ରହିବା କଥା, ବେଳେବେଳେ ସେ ବହୁତ ଜୋରରେ ରାଗିଯାଆନ୍ତି। ଆକ୍ସନ ହିରୋ ଅରିନ୍ଦମକୁ ନେଇ ସେ କହିଥିଲେ ସେ ଜଣେ ଭଲ ଅଭିନେତା ଓ ବହୁତ ସପୋର୍ଟିଭ ମଧ୍ୟ, କିନ୍ତୁ ସେ ଆହୁରି ଅଧିକ ଫିଲ୍ମ କରିବା ଉଚିତ, ତାଙ୍କ ଫିଲ୍ମ ସଂଖ୍ୟା କମିଯାଉଛି। ସ୍ୱରାଜଙ୍କୁ ନେଇ ଶିବାନୀ କହିଥିଲେ ଏପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଆସନ୍ତି, ସେ ଜଣେ ଭଲ ମଣିଷ, କିନ୍ତୁ ସେ ଅଭିନୟ କରିବା ସମୟରେ ଲିପ୍ସି ପ୍ରତି ଆଉ ଟିକେ ଧ୍ୟାନ ଦେବା ଉଚିତ। ସୂଚନାଯୋଗ୍ୟ, ଏହି ଚାରି ହିରୋଙ୍କ ସହିତ ଶିବାନୀ କାମ କରିଛନ୍ତି। ଆଗକୁ ତାଙ୍କର ଅରିନ୍ଦମଙ୍କ ସହିତ ଏକ ଫିଲ୍ମ ଆସୁଛି ଯାହାର ନାଁ ହେଲା ବାବୁ ଭାଇଜାନ। ପ୍ରଥମ ଥର ପାଇଁ ସେ ଏଥିରେ ଅରିନ୍ଦମଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି। ସୂଚନା ଅନୁଯାୟୀ ବାବୁ ଭାଇଜାନ ଫିଲ୍ମଟି ସୁଟିଂ ଶେଷ ହୋଇନି, ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମ ତିଆରି ହେଉଛି। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଗରିଆ, ସଳପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଓ ସନ୍ତୋଷ ନାରାୟଣ ଦାସ। ଫିଲ୍ମରେ ଅନ୍ୟ କଳାକାରଙ୍କ ମଧ୍ୟରେ ସାମିଲ ଅଛନ୍ତି ମିହିର ଦାସ, ସମରେଶ ରାଉତରାୟ, ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା ଓ ଦୀପକ ମିଶ୍ର ଆଦି ଅନେକ କଳାକାର ଅଭିନୟ କରିଛନ୍ତି। ତେବେ ବାବୁସାନ, ଅରିନ୍ଦମ, ଅନୁଭବ ଏବଂ ସ୍ୱରାଜ ଏହି ଚାରୋଟି ହିରୋଙ୍କ ମଧ୍ୟରୁ ଆପଣମାନେ କେଉଁ ହିରୋକୁ ଅଧିକ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।